ନୂଆ ଚେନ୍ ଆସିବ ବୋଲି ସକାଳୁ ଖୁସିରେ ତାର ଡ୍ୟାନ୍ସ କରୁଛି। ଏଇଟା ହଉଛି ତାର ନୂଆ ଚେନ୍। ସକାଳୁ ସକାଳୁ ଜିମ୍ ରେ ଆଗ କିଛି ଟାଇମ ୱାର୍କଆଉଟ ହେଲା। ୱାର୍କଆଉଟ ସରିବା ପରେ ଘରକୁ ଆସୁଥିଲି, ସେଇ ଟାଇମରେ ମମିର କଲ୍ ଆସିଥିଲା। ରିଜନ ହଉଛି ଘରେ ଗୋଟେ ଛୋଟ ଭୋଜିଟେ ହବ, ସେଥିପାଇଁ ମତେ ଚିକେନ ନବା ପାଇଁ ପଡିବ। ଗାଡିରେ ତେଲ ପକେଇ ମୁଁ ଯାଇଥିଲି ଚିକେନ ପାଇଁ। ଚିକେନ ଆଉ ପରିବା ପତ୍ର ଧରି ଦହିବରା ଖାଇ ଘରକୁ ଆସିଲି। ଘରେ ପହଞ୍ଚୁ ପହଞ୍ଚୁ ମମି କହିଲା ତାକୁ ହେଲ୍ପ କରିବାକୁ। ମମି ସହିତ ପିଆଜ ରସୁଣ ଛଡାଛଡି କରିବା ପରେ ମାଛ ଗୁଡା ସବୁ ଭାଜି ଦେଇଥିଲୁ। ତାପରେ ଷ୍ଟାର୍ଟ ହେଇଗଲା ଚିକେନ ତରକାରୀର କାର୍ଯ୍ୟକ୍ରମ। ଚିକେନ ଏପଟେ କଷାକଷି ହୋଇଯିବା ଭିତରେ ଭାଇ ଭାଉଜ ଆସି ଘରେ ପହଞ୍ଚିଗଲେ। ସେଇଟା ପୁଣି ବ୍ୟସ୍ତ ଭିତରେ। ଛାଡ, ବିଜି ଲୋକ ଆଉ କଣ କରିବା। ତାଙ୍କ ଝିଅ ସହ କିଛି ଟାଇମ ଖେଳିଲି। ଆଉ ଯେହେତୁ ସେମାନେ ବ୍ୟସ୍ତ ଭିତରେ ଆସିଥିଲେ, ତାଙ୍କର କିଛି କାମ ଥିଲା, ତ ଜଲ୍ଦି ଖାଇଦେଇ ସେମାନଙ୍କୁ ବିଦାୟ ଦେଇଥିଲୁ। ତାପରେ ଆମେ ସବୁ ବସି ଖାଇ ଦେଇଥିଲୁ। ପୁଣି ସନ୍ଧ୍ୟାରେ ଗଲୁ ମାର୍କେଟ। ୟାର ଗୋଟେ ଚେନ୍ ଆଣିବାର ଥିଲା। ବର୍ଷା ଛାଡି କିଛି ମାନିଲାନି, ଯେମିତି ହେଲେ ଯିବା ପାଇଁ କହିଲା। ଛାଡ, କଣ କରିବା, ଟିକେ ଟିକେ ବର୍ଷାରେ ଓଦା ହୋଇ ଫାଇନାଲି ଆମେ ଜୁଏଲାରୀ ସପ ରେ ପହଞ୍ଚି ଯାଇଥିଲୁ। ଆଉ ଏତେ ସାରା ଦେଖିଲା ପରେ ଫାଇନାଲି ତାକୁ ଏଇଟା ପସନ୍ଦ ଆସିଲା, ସେଇଟା ନେଇ ଘରକୁ ପଳେଇ ଆସିଥିଲୁ। ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଧନ୍ୟବାଦ।